ଦାରୁଣ ଦୈବ ସହିଲାନି। ସୁଖ ହସ ଖୁସିର ସଂସାରକୁ ଭାଙ୍ଗିଦେଲା ମୁହୂର୍ତ୍ତ ଭିତରେ। ଘରେ କୁନି କୁନି ଛୁଆ ତିନୋଟି ଆଉ ବିଧବା ମା ସହିତ ପତ୍ନୀଙ୍କ ଠାରୁ ଛଡ଼େଇ ନେଲା ଏକମାତ୍ର ରୋଜଗାରିଆ ବ୍ୟକ୍ତିକୁ। ବାସହରା ହୋଇଗଲା ପରିବାର। ସବୁଦିନ ଭଳି ଡ୍ୟୁଟି କରନ୍ତି ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ଚନ୍ଦନ ବସ୍ରେ। ଗତ 14 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ଗୋପାଳପୁରଠାରେ ବସ୍ଟି ଭାରସାମ୍ୟ ହରାଇ ଓଲଟିଲା, ଯାହାକି ବସ୍ରେ କଣ୍ଡକ୍ଟର ପ୍ରକାଶ ସ୍ୱାଇଁ ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଥିଲେ। ଏହି ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇଥିଲେ କଟକ ଘରୋଇ ବସ୍ କର୍ମଚାରୀ ସଂଘ। ଆଜି ପ୍ରକାଶଙ୍କର ଘର ଖଲନ୍ଦା ଯାଇ ତାଙ୍କ ପରିବାରକୁ 32,200 ଟଙ୍କା ସାହାଯ୍ୟ ରାଶି ପ୍ରଦାନ କରିଥିଲେ। ଏହି ମହତ୍ କାର୍ଯ୍ୟରେ ମହାସଂଘ ପକ୍ଷରୁ ଗିରିଧାରୀ ଖିଲାର, ସୋମନାଥ ପଣ୍ଡା, ରବୀନ୍ଦ୍ର କୁମାର ସାହୁ, ବିଚିତ୍ର ବେହେରା, ଅରୁଣ କୁମାର ଦାସ, ଅକ୍ଷୟ କୁମାର ପରିଡ଼ା, ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଓ ଭାଇ, ଆଜି ଏତିକି କହିବା କଥା କ'ଣ କି ଆମର ଆମ ଗ୍ରହଣରେ ଗୋଟେ ଭାଇ ଆମର ଚାଲିଗଲା। ସେ ଦୁଃଖ, ଗୋଟେ ଡ୍ରାଇଭର ପାଖରେ ଗୋଟେ ହେଲ୍ପର ଗୋଟେ ସଦାବେଳେ ଜୀବନ ସାରା ପାଇଁ ତାକୁ ହେଲ୍ପ କରେ। ଆଜି ସେ ଆମ ଗ୍ରହଣରେ ନାହିଁ। ଭାଇ, ଆମେ ତାକୁ କ'ଣ ଜୀବନ ସାରା ସାହାଯ୍ୟ କରିବୁ? କିଛି କରିପାରୁନୁ। ଆମ ଭାଇମାନେ, ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର, ଯେତେ ଭାଇ ଆମର ଅଛନ୍ତି, ସବୁ ଭାଇମାନେ ମିଶିକି ଯାହା 10, 5, 50 ହଉ ଟଙ୍କା 30,000 ଭଳି ଆମେ ଆଦାୟ କରିକି ସେ ଭାଇଟାକୁ ଯାଇକି ତା ଦଶ କାମ ପାଇଁ ଦେଇକି ଆସିବୁ। ଭାଇ, ଆଉ କ'ଣ କହିବି? ଏ ଭାଇଟା ତ ଆମ ଗ୍ରହଣରେ ନାହିଁ, ଆଉ ଆମେ କିଛି କରିପାରୁନାହୁଁ ତା ପାଇଁ। ଆଉ ନା କୌଣସି ସଂଘ ଆମକୁ ସାହାଯ୍ୟ କରୁଛି, ନା କେଉଁ ସରକାର ଆମକୁ ସାହାଯ୍ୟ କରୁଛି। କହିବି କ'ଣ? ଆମର ତ ଜଣେ ଭାଇ ଏମିତି ଆମ ସହିତ କାମ କରୁଥିଲେ ବସ୍ରେ। ସିଏ ଆମକୁ ଛାଡ଼ି ଦେଇ ଆର ପାରିକି ଚାଲିଗଲେ। ଏଣୁକରି ସିଏ ବହୁତ ଦୁଃଖିତ ଲୋକ, ଦୁଃଖୀ ଲୋକ। ତାର କାର୍ଯ୍ୟ ଇଏ ଆମର ଯେଉଁ ଯେମିତି କାର୍ଯ୍ୟ କରିବା ପାଇଁ କିଛି ତା ପାଇଁ ଆମେ ସହାୟତାର ହାତ ବଢ଼ାଉଛୁ। ସବୁ ଯେତେ entire bus driver, conductor, helper, ସବୁ ଭାଇମାନେ ଆମେ ଏକତ୍ରିତ ହେଇ ଗୋଟେ ସଂଘ ଗଢ଼ି କେମିତି ତା ଶୁଦ୍ଧକ୍ରିୟାରେ ଆମେ ଯୋଗଦାନ ଦେବୁ, ସାହାଯ୍ୟ ଦେବୁ, ଏ ସାହାଯ୍ୟ ସହାନୁଭୂତି ଆମେ ରଖିଛୁ। ଆଜି ଚାହୁଁଛୁ ଟଙ୍କା 30,000 ଭଳିଆ କରିକିରି ତା ଶୁଦ୍ଧ କାର୍ଯ୍ୟକୁ ଆମେ ସହାୟତାର ହାତ ବଢ଼େଇବୁ। ଭାଇମାନଙ୍କ ଠାରୁ ଭିକ୍ଷାବୃତ୍ତି ଟାଇପ୍ର କରି ପ୍ରତି ଭାଇ, ପ୍ରତି ବସ୍ର ଷ୍ଟାଫ୍ମାନଙ୍କ ଠାରୁ ଯାହାକି ଉଦ୍ୟମ ପ୍ରାଣପଣ ଚେଷ୍ଟା କରି ଆମେ ଯେତିକି ଇଏ କରିପାରିଛୁ, ତା ପାଇଁକି ଆମେ ସହଯୋଗ ଅନୁଯାୟୀ 30,200 ଟଙ୍କା ଆମେ ତାଙ୍କୁ ଅର୍ପଣ କଲୁ। ଏବଂ ତାଙ୍କର ପିଲାମାନଙ୍କ ପାଇଁ ଯଦି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହୁଏ, ଯାହା ଅସୁବିଧା ସୁବିଧା ହେବ, ଆମ ହାତରେ ଯେତିକି ହେଇପାରିବ ଭାଇମାନଙ୍କ ଦ୍ୱାରା ଆମେ ନିଶ୍ଚିତ ତାକୁ ସଂଘର ପ୍ରତିଶ୍ରୁତି, ଆମର ପ୍ରତିଶ୍ରୁତି ଯେ ହେବା ସତ୍ତ୍ୱେ ମଧ୍ୟ ସଂଘର ଏଇଟା ନିୟମ ବା ପ୍ରତିଶ୍ରୁତି ଦେଇ ଆମେ ନିଶ୍ଚିତ ଆଗେଇବୁ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।